ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତ ବରେହି ଗ୍ରାମରେ। ବର୍ତ୍ତମାନ ମୁଁ ଯେଉଁଠି ଛିଡ଼ା ହେଇଛି, ଆପଣମାନେ ଦେଖୁଥିବେ, ଏଇ ଯେଉଁ ମେଘା ଜଳ ପ୍ରକଳ୍ପଟି ଯେଉଁ ବିରିପଟା ପଞ୍ଚାୟତ ବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ସମର୍ପିତ ହୋଇଥିଲା, ତାହା ଆଜି ବାସ୍ତବରେ ରୂପାୟିତ ନ ହୋଇପାରିଲା ବୋଲି ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ କରାହେଇଛି। ଯେ କହିବା ଯୋଗ୍ୟ ଯେ ସରକାରଙ୍କର ଯେଉଁ ଯୋଜନା ଅଛି ଯେ ପଞ୍ଚାୟତବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ, ଘରେ ଘରେ ପହଞ୍ଚିବା ପାଇଁ ଯେଉଁ ସରକାର ଯେଉଁ ଟାର୍ଗେଟ୍ ରଖିଥିଲେ, ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ଆଜି ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ବରେହି ଗ୍ରାମର ଏଠି ଯାହା ଲୋକମାନେ ଅଭିଯୋଗ କରିଛନ୍ତି ଯେ ଛୋଟିଆ ପଡ଼ିଆଟିଏ, ଗ୍ରାମବାସୀଙ୍କର ଗାଈ ଗୋରୁ ଛେଳି ମେଣ୍ଢା ଏଠି ଚଳାଚଳ କରୁଥିଲା ବେଳେ ଏଇ ଯେଉଁ ପ୍ରୋଜେକ୍ଟଟି ଖୋଳା ଯାଇଛି, ତାହା ଅଧା ଜାଗା ଏଠି ମାଡ଼ି ବସିଛି, ଯେଉଁଥିପାଇଁ କି ସାଧାରଣ ଲୋକଙ୍କ ଭିତରେ ଆଜି ଅସନ୍ତୋଷ ଦେଖିବା ପାଇଁ ମିଳିଛି। ତାଙ୍କ କହିବା କଥା ଯେ ଯଦି ଖୋଳା ହେଲା, ତାହେଲେ ଶୀଘ୍ର ଏଟା ତୁରନ୍ତ କାର୍ଯ୍ୟକାରୀ କରିବା କଥା। ଯେ ରାତାରାତି ଏଠି ଯେଉଁ ମାଲ ପଡ଼ିଲା, ରାତାରାତି କଣ୍ଟ୍ରାକ୍ଟର ଉଭାନ କରିଦେଲେ, ଯାହାଫଳରେ ଲୋକମାନଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି, ସ୍ଥାନୀୟ ବିଧାୟିକାଙ୍କୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ଏ ଯେଉଁ ମେଘା ଜଳ ପ୍ରକଳ୍ପଟି କାର୍ଯ୍ୟକର କରାଯାଉ ଏବଂ ସାଧାରଣ ଲୋକଙ୍କର ଯେଉଁ ସ୍ୱାର୍ଥ ଥିଲା, ଯେଉଁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କର, ତାହା ଶୀଘ୍ର ପୂରଣ କରାଯାଉ ବୋଲି ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ କରାଯାଇଛି। ପରିଚୟଟା ଦିଅନ୍ତୁ, ନାଁଟା। ମୁଁ ପ୍ରଫୁଲ୍ଲ କୁମାର ବେହେରା, ଘର ବରେଇ, ବିରିପଟା ପଞ୍ଚାୟତ, ଦଶରଥପୁର ବ୍ଲକ। ଏଇ ଯେଉଁ ମେଘା ଜଳ ପ୍ରକଳ୍ପଙ୍କ ବିଷୟରେ ଆପଣ କ'ଣ କହିବେ? ଯେ ଯେତେବେଳେ ମେଗା ପ୍ରୋଜେକ୍ଟ ତ ଖୋଳା ହେଲା, ତ ସେତେବେଳେ ଆମେ ବହୁତ ଖୁସି ଥିଲୁ। ତ କାମ ଧୁମଧଡ଼ାକି କାମ ବି ହେଉଥିଲା। ତ ଅବିକା ଚତୁର୍ମାସିଆ ହେଇଗଲା। ତ ତା ଭିତରେ ତାଙ୍କର କ'ଣ ରାତାରାତି ତାର ମାଲ ମେଟାଲ ସବୁ କ'ଣ ଉଠେଇ ନେଇଗଲା। ଆଉ ତ ସିଏ କହିଲେ ଏଇଟା ଅଲଗା ଜାଗା ସିଫ୍ଟ ହେଉଛି ହେଉଛି, ସେଠୁ ଫେର ମାଲ ମେଟାଲ ନାଗିଲା ପରେ ଏଇଟା ଆଗକୁ ତୁମର ହେବ। ତ ଏଇଟା ହେବ ହେବ ବୋଲିକି କହିକି ଏଇ ଯେଉଁ ଖୋଳା ହେଇଛି, ଖୋଳା ହେବା ଫଳରେ ଆପଣଙ୍କ କ'ଣ ଅସୁବିଧା ହେଉଛି କ'ଣ ଗ୍ରାମବାସୀଙ୍କର? ଏ ସବୁ ଗାଈ ଗୋରୁ ଛେଳି ମେଣ୍ଢା ସବୁ ପିଲା ଛୁଆ ପିଲା ଛୁଆ ପାଖରେ ଏଇ ସ୍କୁଲଟା। ପାଖରେ ଛୋଟ ଛୁଆ ପଡ଼ି ପଡ଼ି ଯିବେ। ପଡ଼ି ପାଡ଼ି ଯିବେ ମଧ୍ୟ। ଗାଈ ବି ଛେଳି ମେଣ୍ଢା ପଡ଼ିଲେଣି, ତାକୁ ମଧ୍ୟ ଉଠା ହେଉଛି। ତେଣୁ ଆମେ ଚାହୁଁଛୁ କାମ ହେଉଛି ବରଂ ହେଲେ ଗୋଟେ ପଞ୍ଚାୟତ ଉପରେ କି ଆମେ ବହୁତ ଖୁସି। ତ ନହେଲେ ସେଟାକୁ ତାଙ୍କର ପୋତାପୋତି କରିଦେଇକି ଯେଉଁଭଳି ପ୍ରକାର ଆମର ଫିଲ୍ଡ ଥିଲା, ସେଇଭଳିଆ ହେଇଗଲେ ବି ମଧ୍ୟ ଚଳିବ। ଆମେ ଏଇଟା ଚାହୁଁଛୁ। ପ୍ରଶାସନକୁ କ'ଣ ରଖିଛନ୍ତି ଦାବି, କ'ଣ କରୁଛନ୍ତି? ଏଇଟା ମାନେ କାମ ହେବା ପାଇଁ ଚାହୁଁଛନ୍ତି ବି ଅଛି। ଯେଉଁ ଆପଣ ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟଟା ଚାଲୁ ଚାଲୁ ବନ୍ଦ ହେଇଯାଇଛି, ତାକୁ ଦାବି କ'ଣ ରଖୁଛନ୍ତି? ପ୍ରଶାସନକୁ କ'ଣ ଜଣାଇବାକୁ ଚାହୁଁଛନ୍ତି? ଯେ ପ୍ରଶାସନ ଜଣାଇବାକୁ ଚାହୁଁଛୁ, ଏଇଟା ହେଉଥିଲା ଆମର ଯେମିତି ଯାହା ପ୍ରକାର ହେବା ଦରକାର, ନଚେତ ଏଟାକୁ ମାଟି ବି ଅଛି ମଧ୍ୟ ପୋତାପୋତି କରିଦେଇକି ଆମେ ଗାଁ ଲୋକ ମଧ୍ୟ ବହୁତ ହଇରାଣ ହରକତ ହେଉଛୁ। ତ ଇଏ ଘର ବି ମଧ୍ୟ ଯେଉଁଟା କରିଛନ୍ତି, ଏ ଘର ବି ଭୂତ କୋଠି ତାର ହେଲାଣି। ଆଉ ଆମେ ଏଇଟା ଚାହୁଁଛୁ ଆଉ। ପରିଚୟଟା ଦିଅନ୍ତୁ। ମୋ ନାଁ ବିଳାସିନୀ ରାଉତ। ମୁଁ ଏ ବରେହି ଗାଁର ଆଶା। ଆଉ ମୁଁ ଏଇଆ କହୁଛି କି ଏ ରୁହ, ଏ ଯେଉଁ ମେଗା ଜଳ ପ୍ରକଳ୍ପ ଯେଉଁ ହେଇଛି, ତା ବିଷୟରେ କ'ଣ ଅଭିଯୋଗ ଅଛି ଆପଣଙ୍କର? ସେଇଟା ଖୋଳା ହେଲା, ଆମେ ଜାଣିଲୁ, ଭାରି ଖୁସି ଖୁସି ହେଇଗଲୁ ଯେ ଆମର ଏଇଟା ହେଉଛି ଗୋଟେ ଆମ ପାଇଁ ସୁବିଧା, ପାଣିର ଅସୁବିଧା ଆମର ଏଠି ସୁବିଧା ହେବ, ଖୁସି ହେଇଯାଇଥିଲୁ। କିନ୍ତୁ ହେଲେ କ'ଣ ହେବ, ଖୋଳି ଦେଲେ, ଖୋଳି ଦେଇକି ତାଙ୍କର ଅଧାରୁ କାମ ବନ୍ଦ କରିଦେଇକି ଏଇ ରାତି ରାତାରାତି କ'ଣ ନେଇ ଯେଉଁ ଜିନିଷ ଗୁଡ଼ା ସବୁ ଥିଲା, ଯେଉଁ ମାଲ ମେଟର ଆଣିଥିଲେ, ସେଗୁଡ଼ା ନେଇକି ସବୁ ପଳେଇଲେ। ପଳେଇଲେ ଯଦି ଯେବେ ଗଲେ, ଏଟାକୁ ପୋତି ଦେବା କଥା, ପୋତି ଦେଇକି ଯିବା କଥା। ଛେଳି, ଗାଈ ଗୋରୁ, ମଣିଷ ସମସ୍ତଙ୍କ ପାଇଁ ଏଇଟା ଅସୁବିଧା ସୃଷ୍ଟି କରୁଛି। ସେମାନେ କ'ଣ ପାଇଁ ଏମିତି କରିକି ଗଲେ? ଯଦି କରନ୍ତୁ କରନ୍ତୁ, ନ କରନ୍ତୁ ଏଟାକୁ ଶୀଘ୍ର ପୋତି ଦିଅନ୍ତୁ। କାରଣ ଆମ ଗାଁ ବାସିନ୍ଦାଙ୍କର ବା ଗାଈ ଗୋରୁ ଛେଳି ମେଣ୍ଢା ଛୋଟ ପିଲା ପଡ଼ିଗଲେ ସେଇଟା କିଏ ଦାୟୀ ହେବ? ସରକାର ଦାୟୀ ହେବେ? ଆସିକି ଆମ ପିଲା ଦେବେ ନା ଆମ ଗାଈଟିଏ କି ଛେଳିଟିଏ ପଡ଼ିଗଲେ ସିଏ ଦେବେ? ସେଥିପାଇଁ ମୋର ଅନୁରୋଧ, ସେ ପ୍ରଶାସନ ପାଖରେ ଦାବି କି ଶୀଘ୍ର ଆସିକି ଆର ଯଦି କାମ କରନ୍ତୁ, ଶୀଘ୍ର କରିଦିଅନ୍ତୁ, ତାହେଲେ ଆମେ ଖୁସି ହେବୁ। ଯେବେ ନ କରିବେ, ଶୀଘ୍ର ଏଟାକୁ ପୋତି ଦେଇକି ଯାଆନ୍ତୁ। କିନ୍ତୁ ଏତିକି ମୋର ଅନୁରୋଧ, ମୋ କଥାଟା ଯେମିତି ରୁହେ।